ବୈପାରିଗୁଡ଼ା ବ୍ଲକ 13 ବାଟାଲିୟନ ବିଏସ୍ପି ପକ୍ଷରୁ ବୈପାରିଗୁଡ଼ା ମେଡିକାଲ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏସ୍ପି ସେକେଣ୍ଡ ଲାଇନ୍ କମାଣ୍ଡର ଅନିଲ ସିଂ ରାୱତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ଅଧିରାଜ ସାହୁ ଯୋଗ ଦେଇଥିଲେ। କ୍ୟାମ୍ପର ଅଫିସର ବୀରେନ୍ଦ୍ର କୁମାର ବିଜେନ୍ଦ୍ର ସିଂ ସହ ଶତାଧିକ ଯବାନମାନେ ହାତରେ ଝାଡୁ ଧରି ମେଡିକାଲ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା ପଲିଥିନ ସଫା କରିଥିଲେ। ସଫା କରିବା ପରେ ସମସ୍ତ ଅଳିଆ ଆବର୍ଜନା ଏକାଠି କରି ନିଆଁରେ ପୋଡ଼ି ଦେଇଥିଲେ। ସେହିପରି ଗତକାଲି ସ୍ଥାନୀୟ ସୟିଦ ଲଖମା ନାୟକ ଚାରିଛକରେ ସଫେଇ କାର୍ଯ୍ୟକ୍ରମ ପରେ ଆଜି ମେଡିକାଲ ସଫେଇ କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତ ପଦକ୍ଷେପ ବୋଲି ଆଲୋଚନା ହେଉଛି। କୋରାପୁଟରୁ ସରୋଜ କୁମାର ଲେଙ୍କା ରିପୋର୍ଟ, ଜିଲ୍ଲା ଖବର।